ଆସନ୍ତାକାଲି ଦେଶ ପାଳୁଛି ନେତାଜୀ ସୁଭାଷ ବୋଷଙ୍କ 125ତମ ଜନ୍ମ ଜୟନ୍ତୀ। ନେତାଜୀଙ୍କ ସମ୍ମାନ ପାଇଁ ହ୍ୱିଲ୍ ଚେୟାର ଚଳାଇଛନ୍ତି ଏହି ତ ଜୀବନ ସାମାଜିକ ସଂଗଠନର ସଦସ୍ୟ ବାସୁଦେବ ବେହେରା। କଟକର ପୁଅ ତଥା ବିଶ୍ୱର ଏକ ସୁନାମଧନ୍ୟ କ୍ରାନ୍ତିଧାରା ନେତା ସୁଭାଷ ଚନ୍ଦ୍ର ବୋଷଙ୍କର ନାମରେ କଟକ ରେଳ ଷ୍ଟେସନକୁ ନାମିତ କରିବା, ପାଠ୍ୟକ୍ରମରେ ନେତାଜୀଙ୍କ ବିଷୟରେ ସାମିଲ କରିବା, ନେତାଜୀଙ୍କ ଜନ୍ମସ୍ଥାନକୁ ବିଶ୍ୱସ୍ତରୀୟ କରିବା ଓ ନେତାଜୀଙ୍କ ବିରାଟ ପ୍ରତିମୂର୍ତ୍ତି ସ୍ଥାପନ କରିବା ଦାବିରେ ଏହି ତ ଜୀବନ ସାମାଜିକ ସଂଗଠନ ପକ୍ଷରୁ କଟକ ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ରାଜ୍ୟପାଳଙ୍କ ନିକଟକୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏଥିପାଇଁ ଏକ ସାଇକେଲ ଶୋଭାଯାତ୍ରାରେ ସଂଗଠନର ସଦସ୍ୟମାନେ କଟକ ଚଣ୍ଡୀ ମନ୍ଦିରଠାରୁ ଆରମ୍ଭ କରି କଲେଜ ଛକ, ପରେ ନେତାଜୀଙ୍କ ଜନ୍ମସ୍ଥଳୀ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ବାସୁଦେବ ବେହେରାଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ସମୟରେ ପୂର୍ବତନ କର୍ପୋରେଟର ଅରୁଣ ସେଠୀ, ବ୍ୟୋମକେଶ କାନୁନଗୋ, ଜିତେନ୍ଦ୍ର ସାହୁ, ସଞ୍ଜିତ ସାମଲ, ପ୍ରହ୍ଲାଦ ମହାରଣା, ଶାଶ୍ୱତ ନାୟକ, ସୁରେଶ ସ୍ୱାଇଁ, ବୁବୁ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ସାଇକେଲ ଯାତ୍ରା କାର୍ଯ୍ୟକ୍ରମକୁ ସଂଗଠନର ପ୍ରତିଷ୍ଠାତା ସଭାପତି ପ୍ରିୟବ୍ରତ ପଟ୍ଟନାୟକ ପରିଚାଳନା କରିଥିଲେ, ଯାହାକି ରାସ୍ତାରେ ଯିବା ଆସିବା କରୁଥିବା ଆଇନଜୀବୀ ଓ ସରକାରୀ ଅଫିସରେ କାମ କରୁଥିବା ଲୋକମାନଙ୍କୁ ଆଚମ୍ବିତ କରିଥିଲା। ସଭ୍ୟ ସମାଜ ପାଇଁ ଏହା ଏକ ଦୁର୍ଲଭ ଦୃଶ୍ୟ ଥିଲା। କଟକରୁ ପ୍ରିୟବ୍ରତ ପଟ୍ଟନାୟକ, ଉଦୟ ଲାବଣ୍ୟ .କମ୍। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।